ଯୁଦ୍ଧ ଭୂମିରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଶ୍ୱ ଶାନ୍ତି ପ୍ରସ୍ତାବ, ଯାହାକି ଟ୍ରମ୍ପଙ୍କ ନୀତି ଏବଂ ନିର୍ଣ୍ଣୟ ପ୍ରତି ଉଠିଛି ବଡ଼ ପ୍ରଶ୍ନ ଚିହ୍ନ। ମଧ୍ୟପ୍ରାଚ୍ୟ ଏବେ ଅଶାନ୍ତ ଆଡ଼କୁ ମୁହାଁଉଛି। ବିଶ୍ୱର ବଡ଼ ଶକ୍ତିମାନଙ୍କ ମଧ୍ୟରେ ନୂଆ ମୁକାବିଲାର କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି ମଧ୍ୟପ୍ରାଚ୍ୟ। ମାତ୍ର 56 ଘଣ୍ଟା ମଧ୍ୟରେ ଚୀନର 16ଟି ସେନା ପରିବହନ ବିମାନ ଇରାନରେ ଅବତରଣ କରିଥିବା ରିପୋର୍ଟ ମିଳିଛି। ଏହା ତେହରାନକୁ ଚୀନର ସବୁଠାରୁ ବଡ଼ ତ୍ୱରିତ ଏୟାରଫିଲ୍ଡ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏଥିସହ ଆମେରିକା ମଧ୍ୟପ୍ରାଚ୍ୟ ଇରାନରେ ନିଜର ସେନା ଉପସ୍ଥିତି ବଢ଼ାଇ ଚାଲିଛି। ଯୁଦ୍ଧ ଜାହାଜ ଗତି କରୁଛି, ଫାଇଟର ଜେଟ୍ ନିୟୋଜିତ ହେଉଛି ଏବଂ ମିସାଇଲ ଡିଫେନ୍ସ ସିଷ୍ଟମ ସକ୍ରିୟ କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସରକାରଙ୍କୁ ନେଇ କଠୋର ମନ୍ତବ୍ୟ ଦେଇଛନ୍ତି। ସେ ଇରାନର ନେତୃତ୍ୱକୁ ଅବୈଧ ବୋଲି କହିବା ସହିତ ପରିବର୍ତ୍ତନ ପାଇଁ ଆହ୍ୱାନ କରିଛନ୍ତି। ଟ୍ରମ୍ପ ନିଶ୍ଚିତ କରିଛନ୍ତି ଯେ ଏକ ଆମେରିକୀୟ ଆର୍ମାଡା ଇରାନ ଦିଗକୁ ଗତି କରୁଛି। ଯଦିଓ ସେ ସଂଯମର କଥା କହିଛନ୍ତି, ତଥାପି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ସଂକେତ ଦେଇଛନ୍ତି। ବିଶେଷଜ୍ଞମାନଙ୍କ ମତରେ ଏହି ସଙ୍କଟ ଏହା କେବଳ ଇରାନକୁ ନେଇ ନୁହେଁ, ଏହା ଏବେ ଚୀନ ଏବଂ ଆମେରିକା ମଧ୍ୟରେ ବଡ଼ ଶକ୍ତି ସଂଘର୍ଷର ଆକାର ନେଉଛି, ଯାହା ମଧ୍ୟପ୍ରାଚ୍ୟରେ ଶକ୍ତି ସମତୁଲନକୁ ପୁନଃଗଠନ କରିପାରେ। ଏହି ଘଟଣାକ୍ରମର ପ୍ରଭାବ ବିଶ୍ୱ ସୁରକ୍ଷା, ତେଲ ବଜାର ଏବଂ ଆନ୍ତର୍ଜାତିକ କୂଟନୀତି ଉପରେ ଗଭୀର ପ୍ରଭାବ ପକାଇପାରେ। We have a lot of ships going that direction just in case. We have a big flotilla going in that direction.